ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଜ୍ଞାନର ଟିପ୍ସ ଏକ୍ଜାମ୍ ଟିପ୍ସ, ତ ବିଜ୍ଞାନରେ ବିଭିନ୍ନ ବିଷୟବସ୍ତୁକୁ ନେଇ ପ୍ରଶ୍ନ ତିଆରି କରାଯାଇଥାଏ, ତେଣୁ ଦିଆଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଶ୍ନ ଠିକ୍ ଭାବରେ ପଢ଼ି ଉତ୍ତର ବେଶୀ ଲମ୍ବା ନକରି ଦିଆଯାଇଥିବା ମାର୍କ ଅନୁଯାୟୀ ଉତ୍ତର ଲେଖିବ। ଦୁଇ ମାର୍କିଆ ଦୁଇ ମାର୍କ ଅନୁସାରେ ଲେଖିବ, ତିନି ମାର୍କିଆ ତିନି ମାର୍କ ଅନୁସାରେ ଲେଖିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଦ୍ୱନ୍ଦ୍ୱ ଲାଗେ ତାହେଲେ ସେ ପ୍ରଶ୍ନର ଉତ୍ତର ଶେଷ କରିବ। ବଡ଼ ଉତ୍ତର ଲେଖିଲା ବେଳେ ଉଦାହରଣ ଦେଇକି ଲେଖିବ, ଯେତେବେଳେ ଲଙ୍ଗ୍ ଟାଇପ୍ ଆସୁ ଉଦାହରଣ ଦେଇକି ଲେଖିବ। ବିଜ୍ଞାନର ଚିତ୍ର ପେନ୍ସିଲ୍ରେ ଆଙ୍କିବ ଓ ତା'ର ଅଂଶଗୁଡ଼ିକୁ ବଡ଼ ବଡ଼ ଅକ୍ଷରରେ ଲେଖିବ। ଉତ୍ତରରେ ଥିବା ମୁଖ୍ୟ ଅଂଶଗୁଡ଼ିକୁ ତଳେ ଗାର ଟାଣିବ। ଏହା କଲେ ପରୀକ୍ଷକ ସହଜରେ ଅନୁମାନ କରିପାରିବ ଯେ ତୁମ ଉତ୍ତର ସବୁ ଠିକ୍ ଠିକ୍ ଲେଖିଛ। ତ ଉତ୍ତରରେ ଯେଉଁ ମୁଖ୍ୟ ଅଂଶ ଅଛି ତା ତଳେ ଅଣ୍ଡରଲାଇନ୍ କରିଦେବ, ଯେଉଁଟାକି ଏକ୍ଜାମିନର ନଜରଟା ପ୍ରଥମେ ପଡ଼ିବ, ତ ସେ ଜାଣିପାରିବ, ବୁଝିପାରୁଛନ୍ତି। ତେଣୁ କରିକି ଏଇଟା ହେଉଛି ଗଣିତର ଟିପ୍ସ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ଦଶମ ଶ୍ରେଣୀର ପ୍ରତ୍ୟେକ ପିଲା ପାଖରେ ଏ ଭିଡ଼ିଓଟି ପହଞ୍ଚିପାରିବ। ଆଉ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଅପଲୋଡ଼ କଲି, ସାଙ୍ଗେ ସାଙ୍ଗେ ତୁମେ ଜାଣିପାରିବ। ତ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଲାଗୁନି, ତ ସବସ୍କ୍ରାଇବ୍ କଲେ ତୁମମାନଙ୍କ ପାଇଁ ବେନିଫିଟ୍ସ ରହୁଛି। ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣାଅ, ତା ସହିତ ନିଜ ସ୍କୁଲ ଅଛି ସ୍କୁଲର ପିଲାମାନଙ୍କ ଭିତରୁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ସେଥିରେ ମୋତେ ଆଡ଼୍ କର, ଯାହାଫଳରେ ମୁଁ ସେଇ ଗ୍ରୁପ୍ରେ ତୁମକୁ ସିଲେକ୍ସନ୍ କ୍ୱେଶ୍ଚିନ୍ର PDF ସବୁ ପଠାଇ ପାରିବି। ଧନ୍ୟବାଦ।